ଦେଖନ୍ତୁ କିସ୍ରେ ପ୍ଲସ୍ ଥ୍ରୀ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏହି ପ୍ରୋବ୍ଲେମ୍ ଯଦି ଆପଣଙ୍କର ସୋ କରୁଛି ଯେ ନ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲିକାଣ୍ଟ ନଟ୍ ଫାଉଣ୍ଡ ଯଦି ସୋ କରୁଛି, ଆପଣ କେମିତି କ'ଣ କରିବେ? ଆପଣ ଲଗ୍ଇନ୍ ତ ପାରୁଛନ୍ତି, ଏ ଲଗ୍ଇନ୍ ଅପ୍ସନ୍ ଆସିଲା ପରେ ଆପଣ ଲଗ୍ଇନ୍ କରିଦେବେ। ଯଦି ଲଗ୍ଇନ୍ ପାରୁନାହାନ୍ତି ଆ ପୂର୍ବ ଭିଡ଼ିଓ କେମିତି ଲଗ୍ଇନ୍ କରିବେ ସେଇଟା ଆପଣ ନିଜେ ଦେଖିଲା ପରେ ଜାଣିପାରିବେ। ଆପଣଙ୍କର ଇମେଲ୍ରେ ସ୍ପାମ୍ ଅପ୍ସନ୍ଟା ଆସୁଛି, ଯେଉଁଠି ଲିଙ୍କ୍ଟି ଆପଣ ସେଠି ଦେଖିପାରିବେ, ଆଉ ନହେଲେ ଅଲ୍ ଇମେଲ୍ରେ ଯାଇକି ଆପଣ ଦେଖିପାରିବେ। ଇମେଲ୍ ଅପ୍ସନ୍ ଯେଉଁଠି ଥିବ ଆମର ଇମେଲ୍ ଆଇଡ଼ିରେ, ଦେଖନ୍ତୁ ଏଠି ଯଦି ଆପ୍ଲାଏ ହେୟାର ଆପ୍ଲିକେସନ୍ ସୋ, ଆପଣ ଆପ୍ଲାଏ ହେୟାର ନ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ସୋରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍ରେ କ୍ଲିକ୍ କରିବେ, ଯେଉଁ ମଡ଼େଲ୍ରେ ସୋ କରୁଛି କ୍ରିଏଟ୍ ଏ ନ୍ୟୁ ଷ୍ଟୁଡ଼େଣ୍ଟ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫଟୋ ଆଟାଚ୍ରେ ଅପଲୋଡ଼୍ କରି ଦେଖିବେ, ଫଟୋ ଅପଲୋଡ଼୍ ହେଉଛି ଏବଂ ଆପ୍ଲାଏ ହେୟାର କ୍ଲିକ୍ କଲେ ବି ଆପଣଙ୍କ ବର୍ତ୍ତମାନ ହେଉଛି। ମାଇ ଡିଭାଇସ୍ କ୍ଲିକ୍ କଲା ପରେ ସେଠି ଆପଣ ଯେଉଁଠି ଡକ୍ୟୁମେଣ୍ଟ ରଖିଥିବେ ଫଟୋ ମୁଁ ଏଠି ରଖନ୍ତୁ, 16 KB ଫଟୋ ରଖିଛି, ଆପଣ 16 KB ଫଟୋ 20-30 KB ଫଟୋ ରଖିବେ, ଅପଲୋଡ଼୍ ହୋଇଗଲା। ଦେଖନ୍ତୁ ଆପଣମାନେ ଏଠି ସ୍କ୍ରିନ୍ ସୋ କରୁଛି, ରିଲୋଡ଼୍ ଅପ୍ସନ୍ ବି ମଧ୍ୟ ଦେଖାଉଛି, ଫଟୋଟି ଅଲରେଡ଼ି ଅପଲୋଡ଼୍ ହୋଇଗଲା। ଆପଣ ମଧ୍ୟ ଏମିତି ଟ୍ରାଏ କରିବେ।